ଆଳୁ 35, ପିଆଜ 58। 5 କିଲୋ ନେଲୁ ଆମେ, ତ ବସ୍ତା କମ୍ ହେଇଥିଲେ ଆମେ ବସ୍ତା ଉଠେଇଥାନ୍ତୁ, କିନ୍ତୁ ଅଧିକ ବଢ଼ିବାରୁ ଆମେ ଉଠେଇ ପାରୁନୁ। ଆଜ୍ଞା, ଦୋକାନ ପାଇଁ ନେଉଛୁ, କ'ଣ କରିବୁ ଆଜ୍ଞା? ସରକାର ଦ୍ୱାରା ବଡ଼ ହୁଅନ୍ତି, ଆଉ ଆମେ ଗରିବ ଲୋକ ହଇରାଣ ହେଉଛୁ ଆମେ। ପିଆଜ ଟିକେ କମିଲେ ଭଲ ହୁଅନ୍ତା, ଟିକେ ଗରିବ ଲୋକଙ୍କୁ ସହାୟତା ମିଳିଲେ ଆଉ ଟିକେ ସୁବିଧା ହୁଅନ୍ତା। ନିହାତି ଯାହା ଯେତିକି ବଢ଼ିଆ 20-25 ଆଗରୁ ପିଆଜ ନିହାତି 40 କିଣିଥିଲୁ, କ'ଣ ନୂଆ ସରକାର ଆସିଲେ ଟିକେ କମେଇଲେ ଭଲ ହୁଅନ୍ତା। ଟିକେ 30 ଟଙ୍କା 60 ଟଙ୍କା କେ ହେବାକୁ ଚାହିଁବ, କମିଲେ ଆମେ ସିନା ଗରିବ ଲୋକ ସହାୟତା ମିଳିବ। ଏ ସରକାର ବୁଝିବା ଦରକାର ନା, ସରକାର ଯେମିତି କମେଇଲେ ଆମକୁ ସୁବିଧା ହୁଅନ୍ତା। ପୂର୍ବ ସରକାର ଯେଉଁ ଥିଲେ ଠିକ୍ ରେଟ୍ ଥିଲା। ଯିଏ ଭଲ କରିବେ ତାଙ୍କୁ ଭୋଟ ଦେବୁ, ବର୍ତ୍ତମାନ ବିଜେପି ଯଦି ଠିକ୍ ରେଟ୍ ଦେବେ ବିଜେପି ଭୋଟ ଦେବୁ।